ଫାର୍ଷ୍ଟ ତ ଆକ୍ଚୁଆଲି ନମସ୍କାର, ମୁଁ ସାୟଲ। ୱେନ୍ ୱି ଟକ୍ ଅବାଉଟ୍ ଅତିଥି, ଅତିଥି ଆକ୍ଚୁଆଲି ମୋର ସେକେଣ୍ଡ ମୁଭି ହେବ ଆଣ୍ଡ ସେଥିପାଇଁକି ଇଟ୍ ହୋଲ୍ଡସ୍ ଅ ଭେରି ସ୍ପେଶାଲ ପ୍ଲେସ୍ ଇନ୍ ମାଇ ହାର୍ଟ। ଆଣ୍ଡ ଅତିଥି ସିନେମା ହଲ୍ରେ ଆପଣଙ୍କ ପାଖେ ଆସୁଛି ଗୋଟେ କମ୍ପ୍ଲିଟଲି ନୂଆ ଷ୍ଟୋରି ନେଇକି, ଆଣ୍ଡ ୟାର ଜନର୍ ଇଜ୍ ଥ୍ରୀଲର ବେସ୍ଡ, ତ ଆପଣଙ୍କୁ ଦେଖିବାକୁ ମଜା ଲାଗିବ ଆଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର ଧରିକି ବସିଥିବେ, ଯେମିତିକି ଆପଣଙ୍କର ଇଣ୍ଟରେଷ୍ଟ ହଟିବନି ପୁରା କମ୍ପ୍ଲିଟ୍ ମୁଭିରେ। ଆଣ୍ଡ ଏଭ୍ରି କାଷ୍ଟ ଅଫ୍ ଦି ଏଣ୍ଟାୟାର ମୁଭି, ସମସ୍ତଙ୍କର ଗୋଟେ ଗୋଟେ ରୋଲ୍ ଅଛି, ଗୋଟେ ଇମ୍ପାକ୍ଟ ଅଛି ଇନ୍ ଦ ମୁଭି, ଯେଉଁଟାକି ଆପଣଙ୍କ ପାଖେ ପହଞ୍ଚିବ ଆଣ୍ଡ ଗୋଟେ ମେସେଜ୍ ବି କ୍ୟାରି କରୁଛି। ମୋ ଚରିତ୍ର ଆକ୍ଚୁଆଲି କମ୍ପେୟାର୍ ଟୁ ଲର୍ଡ ଅଫ୍ ମାଇ କ୍ୟାରେକ୍ଟର୍ସ ଏଇଟା ଟିକେ ଅଲଗା, ବିକଜ୍ ମୋଷ୍ଟ ଅଫ୍ ମାଇ କ୍ୟାରେକ୍ଟର୍ସ ଆର୍ ଭେରି ସୁଇଟ୍, ସିମ୍ପଲ୍, କାମ୍ ଆଣ୍ଡ ଗୋଟେ ଚୁପଚାପ ଶାନ୍ତ ଝିଅର କ୍ୟାରେକ୍ଟର୍ସ ମୋଷ୍ଟ ଅଫ୍ ଦ କ୍ୟାରେକ୍ଟର୍ସ ଯେଉଁଟା ମୁଁ ପ୍ଲେ କରିଛି ସେଥିରେ ରହିଛି। ବଟ୍ ଏଇଥିରେ ଇଟ୍ ଇଜ୍ ଭେରି ଫନ୍ ଲଭିଂ ଆଣ୍ଡ ସମ୍ବଡ଼ି ହୁ ଲାଇକ୍ସ ଟୁ ଟେକ୍ ରିସ୍କ ଆଣ୍ଡ ଲାଇକ୍ସ ଟୁ ପ୍ଲେ ୱିଥ୍ ଦ ଫାୟାର, ଟିକେ ଚୁଲବୁଲି କ୍ୟାରେକ୍ଟର୍ ରହିଛି ଏଥିରେ। ଆକ୍ଚୁଆଲି ଆପଣ ଅତିଥି ବୋଲି ମୁଭିର ନାଁ ଉପରେ ଆପଣ ଏମ୍ଫାସାଇଜ୍ ଦେଇଥିବେ, ବଟ୍ ତାପରେ ଯେଉଁ ଲେଖା ହେଇଛି ଦ ଅନୱାଣ୍ଟେଡ୍ ଗେଷ୍ଟ, ତା ଉପରେ ଏମ୍ଫାସାଇଜ୍ ଦେଇନଥିବେ, ବଟ୍ ସେଇ ଯେଉଁ ପିଏସ୍ ଲେଖା ହେଇଛି ଦ ଅନୱାଣ୍ଟେଡ୍ ଗେଷ୍ଟ, ସେଇଟା ଗୋଟେ ମେଜର୍ ରୋଲ୍ ପ୍ଲେ କରୁଛି, ବିକଜ୍ ଅତିଥି ଇଜ୍ ଏଭ୍ରି ଅତିଥି ଆମର ଯେଉଁମାନେ ଅତିଥି ଥାନ୍ତି ତାଙ୍କୁ ଆମେ ୱେଲକମ୍ କରୁ, ବଟ୍ ଏଇଟା ଏଇ ଗେଷ୍ଟଟା ହେଉଛି ଅନୱାଣ୍ଟେଡ୍, ଯେଉଁଟାକି ଆମ ଘରେ ଆମକୁ ଦରକାର ନାହିଁ। ତ ଏଇ ଷ୍ଟୋରିଟା, ଏଇ ଲାଇନ୍ଟା କ'ଣ ହୋଲ୍ଡ କରୁଛି, ହ୍ୱାଟ୍ ମିନିଂ ଇଟ୍ ହୋଲ୍ଡସ୍ ଇନ୍ ଦ ଷ୍ଟୋରି ୱିଲ୍ ବି ନୋନ୍ ଆପଣ ମୁଭି ଦେଖିଲା ପରେ।